अपना तर्जुमान आपकी पहचान। स्वागत करुच्ची आप समस्ते आज आम सहित सौभाग्यर कथा जे प्रथम थर पर ये अंचल कसम्भ महाराज आम सहित पहुँचते आप समस्ते आसतु कसम्भ महाराज पाखे बहुत कथा शुणु कसम्भ नगर विषय में आप समस्त सहित फटो नबू चल आसतु आप मंच पाक समस्त पड़ आस कुसुम्बाधिपति भाव 2009 मसीह तत्काल जिलापाल डॉक्टर अलेख चंद्र पढ़ियारी निर्देश में कुसुम्ब दरबार बालेश्वर जिला प्रशासन पक्षर सृष्टि करा राजा कुसुम्ब राजा होती एवं से वर्ष जो जिला प्रशासन पक्षर महोत्सव नामकरण कुसुम्ब नाम से पड़िया 465 स्टल बुली जनसाधारण विभिन्न समस्या पानी जल धान चाषर मूल्य वृद्धि मादक द्रव्यर प्रसार प्रचार ए दिगरे प्रश्न मत हो तार उत्तर कौन हम एवं जिला प्रशासन को जिलापा आरक्षी अधीक्षक से जी थे दृष्टि आकर्षण करी एवं कार्य होता है पर्यायक्रमे कुसुम्ब दरबार आउ कुसुम्ब महोत्सव प्रशासन जदिव नकला स्थानीय अंचल जो मैंने जनप्रतिनिधि स्थानीय नेता मैंने से कार्यक्रम ताकू आगामी दिन में कार्यकारी कले हेले चलित बर्ष यो सरस्वती पूजा आज एक महान पर्व एवं महान दिवस आज यही पर्व परिप्रेक्षी एक जो दुबलागड़ सृष्टि करा शिल्पी केशुदास नेतृत्व में सी अंचल जो 70-80 जन व्यक्ति बसवास करमानू को एकत्रित कर समवेत कर आजिकार यही कार्यक्रम को जेहेतु आम ऐतिह्य एवं पूर्व परंपरा अनुजाई कुसुम्ब राज्य पूर्वर बालेश्वर जिला को कह जाऊला से कुसुम्ब नगरी मान्यता दे यही कार्यक्रम को कार्यकारी कराइवाकूँ से मत अनुरोध करते चिठाऊ पाई मुझे यही कुसुम्ब नगरी जो हूँ बालेश्वर सहर सहर तली अंचल दधिवामन जीव ग्रामपुरा ग्रामवासी निकट को लगी दुबलागड़ दुबलागड़ अंचल आज पाखु कुसुम्ब नगरी भाव परिगणित हो यार नामकरण नहीं कि यहाँ आप भीमपुरा मौजार एवं दधिवामन नगर जीव जो से गणेश्वरपुर मौजार एठिकार राजस्व जो सबकि यही केशुदास मध्यम नेतृत्व में बर्तमान कार्यकारी हम एपण मैंने जो मैंने जनसाधारण अच्छा साहय सहयोग करेंगे मुझण को टी पुरन किंबदंती आम बालेश्वर जिलार बुझे था अतीतर जितेबले भारत स्वाधीन हो ना से पर्तुगीज इंग्रेज डच एम समस्ते आसी वाणिज्य करने को आसी बालेश्वर सहर को प्रथम से मैंने जो देखिले बालेश्वर को केवल समुद्र घेरी रही समुद्र जल पखापाखि सहर अच्छी तेणु से मैंने बालेश्वर को बालीर ईश्वर बोली नाम देते नाम देते पर्यायक्रमे जो बाणेश्वर रजा आसिले
ସେତେବେଳେ ସେ ବାଣେଶ୍ୱରର ରାଜା ଚାରି ପାଞ୍ଚଟି ଶିବମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଗୋଟେ ହେଉଛି ପଞ୍ଚଲିଙ୍ଗେଶ୍ୱର, ଗୋଟେ ହେଉଛି ନୀଳକଣ୍ଠେଶ୍ୱର, ଗୋଟେ ହେଉଛି ଶେରଗଡ଼ର ଗଡ଼ଗଡ଼େଶ୍ୱର, ଏଇଭଳି ପାଞ୍ଚଟି ଥିଲା। ଯେଉଁ ପାଞ୍ଚଟିର ନାମ ସିଏ ବାଣାସୁରରୁ ବାଲେଶ୍ୱର କରିଥିଲେ। ପର୍ଯ୍ୟାୟକ୍ରମେ ଦୁଇ ଜଣ ଇଂରେଜ ଆସିଥିଲେ, ସେମାନେ ଆସି ଯେତେବେଳେ ଦେଖିଲେ ଯେ କୋସମ୍ବ ଏରିଆ ଅଞ୍ଚଳରେ କୁହାଯାଉଛି ଦୁଇ ଜଣ ହାମିଲେଣ୍ଟ ଆଉ ଜଣେ ତାଙ୍କର ସହଯୋଗୀ ଆସିଥିଲେ ଏଠି ନୌବାଣିଜ୍ୟ କରିବା ପାଇଁ, ସେମାନେ ଆକୁ କୋସମ୍ବିକା ନାମରେ ଗୋଟେ ଜାହାଜ ଚଲାଉଥିଲେ। ଏବଂ ଆଜି ବି ଆପଣ ଜାଣିପାରିବେ ଯଦି ଯିବେ ଡିଙ୍ଗା ବା ଡିଙ୍ଗା ଏବଂ ଓଲନ୍ଦା ସାହି ସେଠି ଦେଖିବେ ଜାହାଜ ଅଛି, ସେ ଇଂରେଜମାନଙ୍କର ସ୍ମୃତି ରହିଛି। ଜିଲ୍ଲା ପ୍ରଶାସନ ତାକୁ ମଧ୍ୟ ସେ ସ୍ମୃତିକୁ କାର୍ଯ୍ୟକାରୀ କରୁଛନ୍ତି। ହେଲେ ଡକ୍ଟର ଅନେକ ପଡ଼ିହାରୀ ପର୍ଯ୍ୟାୟକ୍ରମେ ଏଇକୁ ନାମକରଣ କେମିତି କଲେ ମୁଁ ଆପଣଙ୍କୁ କହି ରଖେ। ଚିନ୍ମୟ ଆପଣଙ୍କର ଇଏ ରକ୍ଷିତ ଆରୁଣି ରକ୍ଷିତ ବାବୁ ଥରେ ଗୋଟେ ବାଲେଶ୍ୱରର ସହରକୁ ପୁରାତନ ଇତିହାସ ହିସାବରେ କୋସମ୍ବ ସହର ବୋଲି ମାନ୍ୟତା ଦିଆଯାଇଥିଲା, ଖଣ୍ଡେ ବହି ନେଇକି ଜିଲ୍ଲାପାଳଙ୍କୁ ଦେଇଥିଲେ। 2009 ମସିହାର କଥା, ଜିଲ୍ଲାପାଳ ତାକୁ ପଢ଼ିଲେ, ପଢ଼ି ସାରିଲା ପରେ ସେ ଯେତେବେଳେ ପୁରାତନ ଐତିହ୍ୟ ଏବଂ ଇତିହାସକୁ ଓଲଟାଇଲେ, ଓଲଟାଇବାରୁ ସତ୍ୟ କଥାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କୋସମ୍ବ ଦରବାର କରିଥିଲେ। ଏବେ ଖାଲି ଦରବାର କରିନଥିଲେ, ଜିଲ୍ଲା ପ୍ରଶାସନ ମହୋତ୍ସବର ନାମ କୋସମ୍ବ ରଖିଥିଲେ, ତା ସଙ୍ଗେ ସଙ୍ଗେ କୋସମ୍ବିକା ନାମରେ ଗୋଟିଏ ସ୍ମରଣିକା ମୁଖପତ୍ର ସେଟା ମଧ୍ୟ ବାହାର କରିଥିଲେ। ତାହା ଆପଣଙ୍କ ଜିଲ୍ଲା ପ୍ରଶାସନ ପାଖରେ ସେ କୋସମ୍ବିକା ଅଛି। ଆଜି ଦୀର୍ଘ 9 ବର୍ଷ ପରେ, ଧରନ୍ତୁ 2009ରେ ହେଇଥିଲା, ଏବେ 2018 ହେଇକି 19ରେ ପହଞ୍ଚିଲାଣି, 10 ବର୍ଷ ପରେ ଆଜି ଏକ ଅଞ୍ଚଳରେ ଯେତେବେଳେ ଦୁବଲାଗଡ଼କୁ ନେଇ, ଆଜି ମୁଁ ଦେଖୁଥିଲି କେଶୁଦାସଙ୍କର ଏଇ ଯେଉଁ ବାସଗୃହ ତା ମଧ୍ୟ ଗଡ଼ ଆକାରରେ ତିଆରି ହୋଇଛି। ସେ ନେଇକି ଏଠି ସମସ୍ତଙ୍କୁ ଯୋଉ 70-75 ଜଣ ଅଛନ୍ତି ଏଠିକା ସ୍ଥାନୀୟ ଅଞ୍ଚଳବାସୀ, ସେମାନଙ୍କୁ ଏକତ୍ରିତ କରାଇଛନ୍ତି ଏବଂ ଏକତ୍ରିତ କରାଇବା ମଧ୍ୟରେ ସେମାନେ ଆଜି ଏଠି ସମସ୍ତେ ଉପସ୍ଥିତ ହୋଇଛନ୍ତି। ଖାଲି ସେତିକ ନୁହେଁ, ବାଲେଶ୍ୱର ଏ ଅଞ୍ଚଳର ଯେଉଁମାନେ ବିଜ୍ଞ ଏବଂ ଯେଉଁମାନେ ଗୁଣୀ ଜ୍ଞାନୀ ଯେଉଁମାନେ ଏଠି ଘର କରିକି ଅଛନ୍ତି, ସେମାନଙ୍କର ଉତ୍ସାହ ଉଦ୍ଦୀପନା ମଧ୍ୟ ମୁଁ ଆଜି ନିଜେ କୋସମ୍ବାଧିପତି ଭାବେ ଏଠି ପରିଦର୍ଶନ କରିବା ସମୟରେ ଜାଣି, ଏଥିରେ କୋସମ୍ବ ସଭା ବୋଲି ଆମେ ଗୋଟେ ସାହିତ୍ୟ ପରିଷଦ ଗଠନ କରିବା ଉଦ୍ଦେଶ୍ୟ ଅଛି। ବାର୍ଷିକ ଗୋଟେ ଜର୍ନାଲ ହବ, ବାଲେଶ୍ୱରର ସ୍ଥିତି, ତାର ସ୍ଥାପନ ଏବଂ ବାଲେଶ୍ୱର ଗୌରବ, କଳା, ସଂସ୍କୃତି ଏବଂ ଅନ୍ୟାନ୍ୟ ସବୁ କଥା ଗୁଡ଼ିକ ସେଥିରେ ପ୍ରକଟିତ ହେବ। ତେଣୁ ଆଜି ଉପସ୍ଥିତ ଥିବା ଯିଏକି ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ସାରସ୍ୱତ ସାଧକ ଏବଂ ସମସ୍ତ ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ସମସ୍ତେ ପରବର୍ତ୍ତୀ ସ୍ତରରେ ଏହାକୁ ଯୋଗଦାନ କରି ଉତ୍ସାହିତ କରିବେ। ଧନ୍ୟବାଦ। ଏବେ ଆମେ ଯାତ୍ରା ଆରମ୍ଭ କରିବୁ। ଆମ ପାଲା ଭାଇ ମାନେ ଆସିଗଲେଣି, ପାଲା ଭାଇ ମାନେ ଆସନ୍ତୁ ଏଠିକି, ସିଧା ଆସନ୍ତୁ ଏଠିକି, ଆମେ ସବୁ ବୁଲିକି ଆସିଲା ବେଳକୁ ଆରମ୍ଭ ହେଇଯିବ। ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ବର୍ତ୍ତମାନ କୋସମ୍ବ ନଗର ପରିକ୍ରମାରେ ମହାରାଜକୁ ନେଇକି ଯାଉଛୁ। ଆପଣମାନେ ଆମ ସହିତ ସାମିଲ ହେବେ ଆଉ ସମସ୍ତେ ଆସନ୍ତୁ। ଆମେ ସମସ୍ତେ ଗ୍ରାମ ପରିବେଷଣ ଭ୍ରମଣ କରିକି ଗାଁର ଭଲ ମନ୍ଦ ସୁଖ ଦୁଃଖ ଆମେ ସମସ୍ତେ ନିଜ ନିଜ ଭିତରେ ସାମିଲ କରିକି କରିବା। ଆସନ୍ତୁ ସମସ୍ତେ। ଅନ୍ଧାର ହେଇଗଲା, ମୁଁ ଭିଡିଓ ନେଉଥିଲି ଭିଡିଓ।